जय जय मुक्ति मंत्र सत्याश्रम जय मुक्ति मंत्र सत्याश्रम यूट्यूब चैनल समस्त दर्शक बंधु आपण मानको अशेष अशेष धन्यवाद। धारावाहिक भाव आमर भागवत कार्यक्रम को आपण माने देखि चली आज आपण मानको पे गोटे स्वतंत्र अध्याय भागवतकार माने आलोचना करिसेंति। दयाकरी आपण माने समस्ते देखंतु एवं निजर सुचिंतित मतामत प्रदान करी आमको उत्साहित करंतु। मुक्ति मंत्र सत्याश्रम यूट्यूब चैनल केवल आध्यात्मिक कार्यक्रम प्रसारण करुची। आध्यात्मिक प्रेमी बंधु मानको बारंबार निवेदन करुची उक्त अनुष्ठान कार्यक्रम को आपण माने उत्साहित करंतु। चर्चित नील कले बर पीतवसन बनवाए चंदन चर्चित नील कले बर पीतवसन ଶ୍ୱାସ ପତନ କଲି ଯୋଉ ରସ ଆସ୍ପତନା କଲା ପରେ
ସେ ମୋତେ ଦସ୍ୟୁ ବାଲ୍ମୀକିରୁ ଦସ୍ୟୁ ରତ୍ନାକରରୁ ମୋତେ ବାଲ୍ମୀକି ସଜେଇ ଦେଲା, ମୋତେ ଗୋଟେ ମୂଢ଼ ଜୀବନରୁ ମୋତେ ବିଜ୍ଞ କରିଦେଲା, ମୋତେ ଗୋଟେ ଅମଣିଷରୁ ମୋତେ ମଣିଷ କରିଦେଲା, ମୋତେ ଗୋଟିଏ ଦୁନିଆର ଭଲ ମଣିଷ କରିଦେଲା। ମୁଁ ଦିବ୍ୟତ୍ୱ ପ୍ରାପ୍ତ ହୋଇଗଲି, ମୁଁ ଗୋଟେ ଦେବତା ପାଲଟିଗଲି, ମୁଁ ମଣିଷରୁ ମହାନ ମଣିଷ ହୋଇଗଲି, ମାନବରୁ ମହାମାନବ ହୋଇଗଲି, ମୁଁ ଦିବ୍ୟତ୍ୱ ପ୍ରାପ୍ତ ହୋଇଗଲି। ମୁଁ ଯେ ପର୍ଯ୍ୟନ୍ତ ଏ କଥା ବୁଝିପାରି ନାହିଁ ଅନ୍ତତ ପକ୍ଷେ ଲାଭ ପ୍ରମୋଦ ପ୍ରମୋଦ ଭୋଜନ ଶୟନ ସତନୁ ହେ ମାନବ ଜୀବନ ଆମୋଦ ପ୍ରମୋଦ ଭୋଜନ ଶୟନ ସତନୁ ଲାଗୁଛି ପ୍ରଭୁ ଜୀବନଟା
ମାତ୍ର ଲାଗୁଛି ପ୍ରଭୁ ଜୀବନଟା ମୋର ସରି ସରି ଯାଉ ମୋ କଥା ଭାବୁ ଭାବୁ କେବଳ ଆପଣଙ୍କ କଥା ଭାବି ଭାବି ସ୍ମରଣ କରି କରି ଏ ନା ବରଷ ପାନ କରି କରି ଏ ଜୀବନଟା ମୋର ସରି ଯାଉ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବହୁତ ବହୁତ ଦିବ୍ୟ ଖବର ଭାଇ କିରଣଜୀ ଭାଇ କଥା କରିବେ ମୁଁ ଗୋଟିଏ କଥା କହୁଛି ଶୁଣନ୍ତୁ ନାଇଁ ଆପଣ ଆଗକୁ କହୁନାହାନ୍ତି ଆମର ଭଗବାନ କୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଅଛନ୍ତି ଛୋଟ ଛୁଆଟିଏ ପ୍ରସ୍ତୁତ ହୋଇଅଛି ଆପଣଙ୍କର ଭାଷାର ଯେଉଁ ସୌନ୍ଦର୍ଯ୍ୟ ଯେଉଁ ଲାଳିତ୍ୟ ଏ ସାଧନାକୁ ବୁଝିବା ପାଇଁ ସେତିକି ସାଧକର ଆବଶ୍ୟକତା ଅଛି ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ ବିରଞ୍ଜୀ ଭାଇ ଆଉ ବେଶୀ ସମୟ ନ ନେଇ ଆପଣ ଏଣ୍ଡିଂ କରନ୍ତୁ କୃଷ୍ଣଲୀଳା 15 ମିନିଟ୍ ହେଲେ ଆଉ ହେଇପାରିବ ନାହିଁ କ'ଣ ଗୋଟେ ପିଢ଼ିଟା କୁହନ୍ତୁ ନାଇଁ ଆଉ ଶାରୀରିକ କୀର୍ତ୍ତନ କରନ୍ତୁ ଏଇ ବହୁତ ବହୁତ ଆପଣଙ୍କର ଗୋଟିଏ ଗୋଟିଏ ବାକ୍ୟ ବୁଝିବା ପାଇଁକି ସମ୍ପୂର୍ଣ୍ଣ ରେକର୍ଡିଂ ହେଇଯାଇଛି ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଜଗନ୍ନାଥ ମହାପ୍ରଭୁ କି ତେଣୁ ଅମୃତ କଳସ ଧରି ଆଜି ଦେବତାମାନେ ଯେଉଁ ପ୍ରଚେଷ୍ଟା କରୁଥିଲେ ସେ ଅମୃତ ପିଇବେ ବୋଲି ଆଉ ଭଗବାନ ନିଜେ ଦେଖିଲେ ଆରେ ଇଏ କ'ଣ ଅମୃତ ପାଇଁ ପାଗଳ ହେଉଛନ୍ତି ଆରେ ଆକୁ ଯଦି ବି ଅମୃତ ଯଦି ତା ଭିତରେ ବି କିଛି ଥାଏ ନା ଅମୃତକୁ ସେ ପାନ କରନ୍ତି ତାହେଲେ ସେମାନେ ତ ଅମର ହେଇଯିବେ ଏ ଜଗତ କେମିତି ରହିବ ଏ ଦାନବମାନଙ୍କର ଦୈତ୍ୟମାନଙ୍କର ରାକ୍ଷସମାନଙ୍କର ଉପଦ୍ରବରେ ଇଏ ଦେବତାମାନେ ବଞ୍ଚି ରହିବ ତ ଏ ଜଗତ ତିଷ୍ଠି ରହିବ ତ ତେଣୁ ଭଗବାନ ଗୋଟେ ଲାସ୍ୟ ବୟି ହାସ୍ୟ ବୟି ଅପୂର୍ବ ରୂପବତୀ ବେଶରେ ଆସିଲେ ଭଗବାନ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଇଏ କ'ଣ ହଠାତ୍ ଗୋଟେ ସୁନ୍ଦରୀ ତରୁଣୀଟିଏ ଏଇ ବନପ୍ରଦେଶରେ ଋଣୁଝୁଣୁ ପାଦରେ ପାଉଁଜି ପିନ୍ଧି ଋଣୁଝୁଣୁ କରି ଯାଉଛନ୍ତି ଆଉ ଦେବତାମାନେ ଦେଖିକି ଆଶ୍ଚର୍ଯ୍ୟ ହେଲେ ଏ ମୋହିତ ହେଇଗଲେ ମାୟାରେ ମୋହିତ ହେଇଗଲେ ଆହା ହା ଏ ଗୋଟେ ଏପୂର୍ବ ମୁହୂର୍ତ୍ତରେ ଗୋଟେ ସୁନ୍ଦରୀ ରୂପବତୀ ନାରୀଟିଏ ଯାଉଛି ତେଣୁ ଏ ଅମୃତ କଳସର କଥାକୁ ଭୁଲିଗଲେ ତାରି ମୁହଁରେ ଧାଇଁଗଲେ ଦୀପ ଜଳୁଥିଲା ବେଳେ ପତଙ୍ଗ ଯେପରି ଧାଇଁଯାଏ ଆଜି ଇଏ ଦୈତ୍ୟମାନେ ସମସ୍ତେ ରୂପବତୀର ରୂପର ସମ୍ମୋହନରେ ମୋହିତ ହେଇଗଲେ ମୋହଗ୍ରସ୍ତ ହେଇଗଲେ ଆଉ କହିଲେ ଟିକେ ତୁମେ ଆମକୁ ଅମୃତ ପିଆଇ ଦିଅ ତେଣୁ ତାଙ୍କର ମୋହରେ ପଡ଼ି ସମସ୍ତେ ଭ୍ରମିତ ହେଲେ ଏବଂ ଭଗବାନ ଆସି ଦେବତାମାନଙ୍କୁ ଅମୃତ ପାନ କରିଦେଲେ ଏମାନେ ମୋହରେ ମୋହଗ୍ରସ୍ତ ହେଇ ସମସ୍ତେ ମୋହିତ ହେଇଗଲେ ଧରାଶାୟୀ ହେଇଗଲେ ଦେବତାମାନେ ଅମୃତ ପାନ କରି ଅମୃତ ଲାଭ କରିଦେଲେ ଜୟ ଜଗନ୍ନାଥ ବୋଲେ ଜଗନ୍ନାଥ ମହାପ୍ରଭୁ କି ହରି ଓଂ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମଃ କଶ୍ଚିତ୍ ଦୁଃଖ ଭାବ ଭବେତ୍ ହରି ଓଂ ଶାନ୍ତିଃ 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 ଜୟ ଜଗନ୍ନାଥ ବାସ୍ତବରେ ମୁଁ ସାନୁ ଭାଇ ବ୍ୟକ୍ତି ନିକଟରେ କ୍ଷମା ମାଗୁଛି ସମୟର ଅଭାବ ଯେତେବେଳେ ଯୁଗ କଳି ଶେଷ ଭାଗ ହେବ କିନ୍ତୁ ହରିବୋଲ ଟିକେ ପକେଇବା ମୋ ମା ବାପା କାହିଁକି ପକେଇବା ନ ଜାଣିକି ପକେଇଦବା ପକେଇବା କାହିଁକି ଅତ ସାନ୍ତେ କଲମ କଲେ ହରିବୋଲ କ'ଣ ହୁଳହୁଳି କ'ଣ ଶବ୍ଦ ହରିବୋଲ ହୁଳହୁଳି ଶବ୍ଦ ନୁହଁ କ'ଣ ତାହେଲେ ଶବ୍ଦ ବୋଲି ସିନା ଜାଣିଛନ୍ତି ସର୍ବେ ପତ୍ର ବୋଲି ଜଣା ପତ୍ର ବୋଲି
मंत्र हरि बोल प्रत्येक मार मंत्र उठौले ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ୍ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।